ଯୀଶୁ ପିଲାତଙ୍କୁ ଉତ୍ତର ଦେଇ କହିଲେ, ଆପଣ ହିଁ କହନ୍ତି ମୁଁ ଜଣେ ରାଜା। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ସର୍ବପ୍ରଥମେ ଖ୍ରୀଷ୍ଟ ରାଜାଙ୍କର ଶୁଭକାମନା ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ସାଧାରଣ କାଳର ଶେଷ ରବିବାରରେ ଆମ୍ଭେମାନେ ଖ୍ରୀଷ୍ଟ ରାଜା ବା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱର ରାଜାଙ୍କର ପର୍ବ ପାଳନ କରୁଅଛୁ। ଏହି ମହାନ ପର୍ବ ପାଳନ କରିବା ଅବସରରେ ଆମ୍ଭେମାନେ କେତେକ ମହତ୍ୱପୂର୍ଣ୍ଣ ବିଷୟ ଉପରେ ଅନୁଧ୍ୟାନ କରିବା ପାଇଁ ମାତା ମଣ୍ଡଳୀ ଆଜିକାର ପଠନ ଗୁଡ଼ିକ ମାଧ୍ୟମରେ ଆହ୍ୱାନ କରିଥାଏ। ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ଯେତେବେଳେ ରାଜାଙ୍କ ବିଷୟରେ ଆଲୋଚନା କରିବା, ନିଶ୍ଚିନ୍ତ ଭାବରେ ତାଙ୍କର ସାମ୍ରାଜ୍ୟ ବା ରାଜ୍ୟ ବିଷୟରେ ଆମ୍ଭେମାନେ ବର୍ଣ୍ଣନା ବା ଚିନ୍ତନ କରିବା। ତେଣୁ ପ୍ରିୟ ବିଶ୍ୱାସୀଗଣ, ଆଜି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜା ବୋଲି ଘୋଷଣା କରିବା, ନିଶ୍ଚୟ ଆମ ମନରେ ତାଙ୍କର ସାମ୍ରାଜ୍ୟ ରାଜ୍ୟ ବିଷୟ ଉପରେ ପ୍ରଶ୍ନ ଉଠିପାରେ। ଆସନ୍ତୁ ସର୍ବପ୍ରଥମେ ଆମ୍ଭେମାନେ ଏହି ପର୍ବ କାହିଁକି ସ୍ଥାପିତ ହୋଇଅଛି ଏହା ଉପରେ ଅନୁଧ୍ୟାନ କରିବା। ପ୍ରିୟ ବିଶ୍ୱାସୀଗଣ, 1925 ସାଲରେ ପୁଣ୍ୟ ପିତା ପିୟୁଷ ଏକାଦଶ ଏହି ପର୍ବ ସ୍ଥାପନ କରିଛନ୍ତି। କାରଣ ଆମ୍ଭେମାନେ ଇତିହାସରେ ପଢ଼ିଅଛୁ ଯେ 1914 ବା 1921 ସାଲରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା ଏବଂ ସାରା ଜଗତରେ ଅଶାନ୍ତି ବିଶୃଙ୍ଖଳା ଦେଖାଯାଉଥିଲା। ଏହିପରି ପରିସ୍ଥିତିରେ ପୁଣ୍ୟ ପିତା ପିୟୁଷ ଏକାଦଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶାନ୍ତିର ରାଜା, ରାଜାମାନଙ୍କର ରାଜା, ସାରା ଜଗତର ଅଧିପତି ରୂପେ ଘୋଷଣା କଲେ। ସତରେ ଯୀଶୁ ଖ୍ରୀଷ୍ଟ ହେଉଅଛନ୍ତି ଶାନ୍ତିର ରାଜା। ଆମ୍ଭେମାନେ ଯଦି ତାହାଙ୍କ ବାକ୍ୟଠାରେ ବିଶ୍ୱାସ କରିବା, ଆମ୍ଭେମାନେ ତାଙ୍କର ସେହି ଶାନ୍ତି ମୈତ୍ରୀ ଉପଭୋଗ ଅନୁଭବ କରିପାରିବା। ବର୍ତ୍ତମାନ ଆମ୍ଭେମାନେ ଅନୁଧ୍ୟାନ କରିବା ଯେ ପ୍ରଭୁ ଯୀଶୁ ଜଣେ ରାଜା ଥିଲେ କି। ପ୍ରିୟ ବିଶ୍ୱାସୀଗଣ, ଯଦି ଏହି ପ୍ରଶ୍ନ ଆପଣମାନଙ୍କୁ ମୁଁ ପ୍ରଶ୍ନ କରେ, ତାହେଲେ ନିଶ୍ଚୟ ଆପଣମାନେ କହିବେ, ପ୍ରଭୁ ଯୀଶୁ ହେଉଅଛନ୍ତି ଜଣେ ରାଜା, ଆମ୍ଭମାନଙ୍କର ରାଜା। ହଁ, ପ୍ରଭୁ ଯୀଶୁ ଜଣେ ରାଜା ଥିଲେ ବା ରାଜା ଅଟନ୍ତି, କିନ୍ତୁ ସେ ନିଜେ ଜଣେ ରାଜା ବୋଲି କେବେ କହିନଥିଲେ। ବରଂ ପ୍ରଭୁ ଯୀଶୁ ଏହିପରି କହିବା ଆମ୍ଭେମାନେ ଶୁଣିବାକୁ ପାଇବା ଯେ, ମୁଁ ଉତ୍ତମ ମେଷପାଳକ, ମୁଁ ଜୀବନ ଦାୟକ ରଟି, ମୁଁ ଜୀବନ୍ତ ଜଳ, ମୁଁ ସତ୍ୟ ପଥ ଓ ଜୀବନ, ଏବଂ ମୁଁ ଜଗତର ଜ୍ୟୋତି। ମାତ୍ର କେବେ ମୁଁ ଜଣେ ରାଜା ବୋଲି ପ୍ରଭୁ ଯୀଶୁ କହିବା ଆମ୍ଭେମାନେ ଶୁଣିପାରିବ ନାହିଁ। ମାତ୍ର ତାଙ୍କର ସେବା, ପ୍ରେମ, ଦୟା ଇତ୍ୟାଦି ଗୁଣ ଯୋଗୁଁ ତାଙ୍କର ଅନୁଗମନକାରୀ ତାଙ୍କୁ ଜଣେ
राज्यवली घोषणा कले बा अनुभव कले ताहा आम्भे माने अनेक पवित्र वाक्य आकार रे सुनिबा को पाइबा आम्भे माने सुनिबा जे जीशुंकर जन्म पूर्वरु गाब्रियल दूत कुमारी मारियां को निकट को आसी कहंती तुम्हें गोटे संतान प्रसव करिब एवं तांको नाम जीशु देव से महान होई परात्परंक पुत्र बोली ख्यात हेबे एवं ईश्वर ताहांकु ताहांको पितृपुरुष दाबिदंक सिंहासन प्रदान करिबे एवं जुगे जुगे जाकुबंक वंश उपरे राजत्व करिबे ताहा आम्भे माने लोकलिखित सुसमाचार अध्याय एक 32 एवं 33 पदरे पढ़ी सुनिबा जीशुंकर जन्म परे पंडित माने हेरोद राजांको पाखकु पहुंची कहुचंती जिहूदी मानंकर राजा केउ ठारे जन्म ग्रहण करिछंती आम्भे पूर्व दिगरे तांकर नक्षत्र देखिलु एवं तांकु आराधना उपासना करिबाकु आसिलु भली कहुचंती ताहा आम्भे माने माथ्यु लिखित सुसमाचार अध्याय 2 पद संख्या 2 रे पढ़ी सुनिबा जीशुंकर जेरुसालेम अभिमुखे विजय यात्रा समय रे लोकमाने ईश्वरंक स्तुतिगान करी कहुंती प्रभुंक नामरे जेउ राजा आसुचंती से धन्य स्वर्गरे शांति ओ मर्त्य लोकरे महिमा हेउ एहा आम्भे माने लोकलिखित सुसमाचार अध्याय 19:38 पदरे पढ़ी सुनिबा जीशुंकर क्रूस जातना आरंभ समय रे बा आजिर सुसमाचार रे आम्भे माने पढ़ी सुनिलु पिलातो जीशुंकु प्रश्न करुछंती तुमे कोनो जिहूदी मानंकर राजा बा तुमे कोनो राजा उठो एहा आम्भे माने जहन लिखित सुसमाचार अध्याय 18:33 एवं 37 पदरे पढ़ी सुनिबा जीशुंक क्रूसविद्ध समय रे पिलातो क्रूस काठ उपरे लेखिछंती नाजारेतियो जीशु जिहूदी मानंकर राजा एहा तीनोटी भाषा रे अर्थात लाटिन हिब्रू ग्रीक भाषा रे लेखा होइथिला एहा आम्भे माने जहन लिखित सुसमाचार अध्याय 19:19 रे पढ़ी सुनिबा एवं शेषरे माथ्यु लिखित सुसमाचार अध्याय 25:31 पदरे आम्भे माने पढ़ी सुनिबा जे मनुष्य पुत्र जेतेबेले तांकर महिमा रे देवदूत मानंक सहित आगमन करिवे सेतेबेले से निज गौरवमय सिंहासन रे उपवेशन करिवे एवं आम्भ मानंकु विचार करिवे प्रिय विश्वासी गण एही समस्त दृष्टांतरु आम्भे माने जानी पारिबा जे प्रभु जीशु जणे राजा थिले एवं राजा अछंती से राजा थिले एही सांसारिक राज्य पई नुहे बरं आध्यात्मिक राज्य पई से थिले बा अठंती शांतिर राजा व सत्यर राजा राजा मानंकर राजा आम्भ मानंकर हृदयर राजा अठंती एवं तृतीय प्रश्न आम्भे माने अनुध्यान करिबा जे ईश्वरंकर राज्य प्रकृतरे थिला कि हाँ प्रिय विश्वासी गण एहा प्रकृतरे थिला कारण आम्भे माने पवित्र बाइबल रे 122 थरो ईश्वरंकर राज्य विषय रे उल्लेख होइथिबा देखिबा सेथि मध्यरु 90 थरो स्वयं प्रभु जीशु ईश्वरंकर राज्य विषय रे कहिबा आम्भे माने देखिबा को पाइबा
କାରଣ ପ୍ରଭୁ ଯୀଶୁଙ୍କର ମୁଖ୍ୟ କାର୍ଯ୍ୟ ଥିଲା ପିତା ପରମେଶ୍ୱରଙ୍କର ରାଜ୍ୟ ସ୍ଥାପନ କରିବା ଏବଂ ଆମ ସମସ୍ତଙ୍କୁ ସେଠାକୁ ନେଇଯିବା। ତେଣୁ ଆଜିର ଦ୍ୱିତୀୟ ପଠନରେ ଆମ୍ଭେମାନେ ଶୁଣିଲୁ ଯେ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ସ୍ୱରୁଧିରରେ ଆମର ପାପ ବା ପାତକ ଧୌତ କରି ଆମ୍ଭମାନଙ୍କୁ ତାହାଙ୍କର ରାଜ୍ୟକୁ ନେଇଯିବେ ଏବଂ ଆମ୍ଭମାନଙ୍କୁ ରାଜବଂଶ ଏବଂ ଯାଜକ ବର୍ଗ କରିବେ। ଏବଂ ଜହନ ଲିଖିତ ସୁସମାଚାର ଅଧ୍ୟାୟ 3:16 ପଦରେ ଆମ୍ଭେମାନେ ଶୁଣିବା ଯେ ପ୍ରଭୁ ପରମେଶ୍ୱର ତାଙ୍କର ଅଦିତ୍ୟ ପୁତ୍ର ଆମ୍ଭମାନଙ୍କ ପାଇଁ ପ୍ରେରଣ କରିବେ ଏବଂ ପ୍ରଭୁ ଯୀଶୁ ଯେ ପିତା ଈଶ୍ୱରଙ୍କ ଠାରୁ ଆସିଅଛନ୍ତି ଆମ୍ଭମାନଙ୍କର ସମସ୍ତ ପାପ ଦୂତ କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ ବୋଲି ଆମ୍ଭେମାନେ ଏଠାରେ ପଢ଼ି ଶୁଣିବା। ଆଜିର ପ୍ରଥମ ପଠନରେ ମଧ୍ୟ ଆମ୍ଭେମାନେ ଶୁଣିଲୁ ମାନବ ପୁତ୍ର ତୁଲ୍ୟ ଜଣେ ମେଘ ବାହନରେ ଆଗମନ କରି ଆଧିପତ୍ୟ ଲାଭ କରିବେ ଏବଂ ତାଙ୍କର ଆଧିପତ୍ୟ କଦାପି ଶେଷ ହେବ ନାହିଁ କାରଣ ତାହା ଚିରନ୍ତନ ଅଟେ। ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ଜାଣିଅଛୁ ଯେ ଆମ୍ଭମାନଙ୍କର ରାଜା ଆମ ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି କି କୌଣସି ମନ୍ତ୍ରୀଙ୍କର ଶାସନର ସମୟ କେବଳ 5 ବର୍ଷ ଅଟେ। ପ୍ରତି 5 ବର୍ଷରେ ମନ୍ତ୍ରୀମଣ୍ଡଳ ଏବଂ ସେମାନଙ୍କର ରାଜତ୍ୱ ଶେଷ ହୋଇଥାଏ, କିନ୍ତୁ ଆମ୍ଭମାନଙ୍କର ରାଜା ରାଜାଦି ରାଜା ପ୍ରଭୁ ଯୀଶୁଙ୍କର ଖ୍ରୀଷ୍ଟ ରାଜା ଯୀଶୁ ଖ୍ରୀଷ୍ଟଙ୍କର ରାଜତ୍ୱ କେବେ ସରିବ ନାହିଁ, ତାହା ଚିରନ୍ତନ। କାରଣ ପ୍ରଭୁ ଯୀଶୁ ଏହି ସାଂସାରିକ ରାଜ୍ୟର ରାଜା ନୁହନ୍ତି, କିନ୍ତୁ ଆଧ୍ୟାତ୍ମିକ ରାଜ୍ୟର ରାଜା ଅଟନ୍ତି। ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାଜାମାନଙ୍କର ରାଜା ବୋଲି କହିଥାଉ, କାରଣ ଏହି ସାଂସାରିକ ରାଜ୍ୟରେ ବା ରାଜାମାନଙ୍କର ଅନେକ ଅଶାନ୍ତି ବିଶୃଙ୍ଖଳା ରହିଥାଏ, କିନ୍ତୁ ଆମ୍ଭମାନଙ୍କର ହୃଦୟର ରାଜା ଆଧ୍ୟାତ୍ମିକ ରାଜାଙ୍କର ରାଜ୍ୟରେ ସଦାସର୍ବଦା ଏକତା, ପ୍ରେମ, ସ୍ନେହ, ଦୟା, ଶାନ୍ତି ଇତ୍ୟାଦି ଭରପୂର ରହିଥାଏ। ତେଣୁ ପ୍ରିୟ ବିଶ୍ୱାସୀଗଣ, ଆଜିର ଏହି 3 ପଠନ ଗୁଡ଼ିକ ଦ୍ୱାରା ବା ପ୍ରଭୁ ଯୀଶୁ ରାଜାଦି ରାଜା ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଆମ୍ଭେମାନେ ଆମ ପ୍ରଭୁ ଯୀଶୁଙ୍କୁ ଆମ ଜୀବନର ରାଜା ରୂପେ ଗ୍ରହଣ କରିବା, ଆମକୁ ରାଜତ୍ୱ କରିବା ପାଇଁ ଆମର ସବୁକିଛି ତାଙ୍କଠାରେ ସମର୍ପଣ କରିବା। ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଅନୁସରଣ କରି ଜଣେ ଜଣେ ନମ୍ର ଓ ବିନୟୀ ହୋଇ ଅନ୍ୟମାନଙ୍କର ସେବା କରି ପ୍ରଭୁଙ୍କର ରାଜତ୍ୱ ରାଜ୍ୟକୁ ବିସ୍ତାର କରିବା, କାରଣ ପ୍ରଭୁ ଯୀଶୁ ଯେ ରାଜା ଅଟନ୍ତି ସେ କହନ୍ତି ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 10:45 ପଦରେ, ମନୁଷ୍ୟ ପୁତ୍ର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା ପାଇବାକୁ ଆସିନାହାନ୍ତି, ବରଂ ସେବା କରିବାକୁ ଆସିଛନ୍ତି। ଏବଂ ଆମ୍ଭେମାନେ ଉତ୍ତମ ଖ୍ରୀଷ୍ଟୀୟ ଜୀବନଯାପନ କରି ସତ୍ୟର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ
ସତ୍ୟ ପଥ ଓ ଜୀବନ ତାଙ୍କର ପ୍ରସାରିତ ପ୍ରଚାର ନିମନ୍ତେ କାର୍ଯ୍ୟ କରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମର ଓ ଆମ ପରିବାରର ସଦାସର୍ବଦା ରାଜା ହୋଇ ଶାସନ କରନ୍ତୁ। ଆମେନ।